ହାଏ ପିଲାମାନେ, ମୁଁ ସ୍ୱପ୍ନେଶ ମିଶ୍ର। ଆଜି ଆପଣଙ୍କୁ ଦ୍ୱିତୀୟ ସପ୍ତମ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ପଢ଼ାଇବାକୁ ଯାଉଛି। ତେଣୁ ଆମେ ପ୍ରଥମେ ଦେଖିବା ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ୍ କାହାକୁ କୁହାଯାଏ। ଯେଉଁ ସଂଖ୍ୟା ଏ ବାଇ ବି ରୂପରେ ପ୍ରକାଶ କରି ହେଉଥିବ, ଯେଉଁଠାରେ ଏ ଓ ବି ର ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଥିବ, ଏ ଓ ବି ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଥିବ ଏବଂ ବି ଶୂନ୍ୟ ହେଉନଥିବ, ତାହାକୁ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କୁହାଯାଏ। ନା, ଦେଖିବା ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ନା, ଯେଉଁ ସଂଖ୍ୟା ଏ ବାଇ ବି ରୂପରେ ପ୍ରକାଶ କରି ହେଉଥିବ, ଏ ଓ ବି ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଥିବେ ଏବଂ ବି ଶୂନ୍ୟ ହେଉନଥିବ, ଏ ତିନିଟା କଣ୍ଡିସନ୍ ଥିଲେ ସେ ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ। ଆମେ ଏକ୍ଜାମ୍ପଲ୍ ଦେଖିବା। ଏ ବାଇ ବି। ଏ ବାଇ ବି ହେଉଛି ନା ଏରେ ଏ ଲବ, ବି ହର। ଏହା ଗୋଟେ ଭଗ୍ନ ସଂଖ୍ୟା, କାରଣ ଏହା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥାଏ, ଯେଉଁଠାରେ ବି not equal to zero, କାରଣ ହର ଶୂନ ହେଲେ ଏହା ନିରର୍ଥକ ଅଟେ। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇବି। ନା, ଧରି ନିଅନ୍ତୁ ଆପଣମାନଙ୍କୁ ପାଞ୍ଚ ଭାଗ କେକ୍ ଥିଲା, ସେଥିରୁ ତିନି ଭାଗ ଦେଲି, ଅର୍ଥାତ୍ ପାଞ୍ଚଟି କେକ୍ରୁ ଆପଣଙ୍କୁ ତିନୋଟି ଦେଲି। କିନ୍ତୁ ମୁଁ କହିପାରିବିନି ଯେ ଶୂନଟି କେକ୍ ଥିଲା, ଆପଣଙ୍କୁ ତିନି ଭାଗ ଦେଲି। ତେଣୁ ଏହା ଗୋଟେ ଅର୍ଥାତ୍ ମାନେ ବି ଶୂନ ହେବା କାରଣରୁ ଏହାର କିଛି ଅର୍ଥ ହେଲା ନାହିଁ। ତେଣୁ ବି not equal to zero, ଏହାର ଅର୍ଥ ହର ଶୂନ ହେଲେ ଏହା ନିରର୍ଥକ ଅଟେ। ଏବେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ନା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ନା, ଏହା ଏକ ସ୍ୱାଭାବିକ ସଂଖ୍ୟା। ନା, ଡବ୍ଲ୍ୟୁକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଏହା 0, 1, 2, 3, 4 ଏହିପରି ଅସୀମିତ ଅସଂଖ୍ୟ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଏହାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ନା, ଉଦାହରଣ ଦେଖିବା। 3/4 ଏକ ଭଗ୍ନ ସଂଖ୍ୟା କି ନୁହଁ? ଆମେ ଦେଖିବା ଉଦାହରଣ, 3/4 ଏକ ଭଗ୍ନ ସଂଖ୍ୟା କି ନୁହଁ? ନା, ଦେଖିବା, ଏହା ଏକ ଭଗ୍ନ ସଂଖ୍ୟା, କାରଣ ତିନି ହେଉଛି ଲବ, ଚାରି ହେଉଛି ହର। ଏଠାରେ ଚାରି not equal to zero, ତେଣୁ ଏହା ଏକ ଭଗ୍ନ ସଂଖ୍ୟା ଅଟେ। ଆପଣ ଏକ୍ଜାମ୍ପଲଟା ଦେଖିପାରୁଥିବେ। ନା, ସେହିପରି ଏଚ୍ ଡବ୍ଲ୍ୟୁ ମୁଁ ଦେଇଛି 5/8, 17/9, 15/3, 8/0 ଏକ ଭଗ୍ନ ସଂଖ୍ୟା କି? ଏହା ଆପଣ ପ୍ରାକ୍ଟିସ୍ କରି ମୋତେ କହିବେ। ବର୍ତ୍ତମାନ ଦେଖିବା ଏହା ଏକ ଭଗ୍ନ ସଂଖ୍ୟା କି। ମୁଁ କିଛି ଉଦାହରଣ ନେଇଛି, ଆପଣମାନେ ଏହାକୁ ଦେଖିବେ ଏବଂ ଦେଖିବେ ଏହା ହେଉଛି ନା ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇବାକୁ ଯାଉଛି 15/3। 15/3 ଏକ ଭଗ୍ନ ସଂଖ୍ୟା କି? ନା, 15/3 ଏକ ଭଗ୍ନ ସଂଖ୍ୟା, ହଁ, କାରଣ ଏହାକୁ ଭାଗ କଲେ ଏହା ପାଞ୍ଚ 5/1 ହେବ, ଯାହା ଏକ ଭଗ୍ନ ସଂଖ୍ୟା ଅଟେ। ଏହା ଏକ ଭଗ୍ନ ସଂଖ୍ୟା ହେଇପାରେ। ତାପରେ ଦେଖିବା 8/0। ଏହା ଏକ ଭଗ୍ନ ସଂଖ୍ୟା ନୁହଁ, କାରଣ ଭଗ୍ନ ସଂଖ୍ୟାର ସଂଜ୍ଞା ଅନୁସାରେ ଏହାର ହର ଶୂନ ଅଟେ। ତେଣୁ ଏହା ଭଗ୍ନ ସଂଖ୍ୟା ନୁହେଁ। ଅନୁସାରେ ଇଏ କ'ଣ ଶୂନ ହେବା କଥା ନୁହଁ, କିନ୍ତୁ ଏହା ଶୂନ ଅଟେ। ତେଣୁ ଏହା ଏକ ଭଗ୍ନ ସଂଖ୍ୟା ହେବ ନାହିଁ। ତାପରେ ଦେଖିବା -3/2। -3/2 ଦେଖିବା, ଏହା ଏକ ଭଗ୍ନ ସଂଖ୍ୟା ନୁହେଁ, କାରଣ ଏହା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନୁହେଁ। ଆମେ ଦେଖିଥିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଡାବ୍ଲୁ ସବୁବେଳେ ଶୂନ, ଏକ, ଦୁଇ ଏପରି ଧନାତ୍ମକ ସଂଖ୍ୟାକୁ ନେଇ ଗଠିତ ହେଇଥିଲା। କିନ୍ତୁ ଏଠାରେ ଏକ ଋଣାତ୍ମକ ସଂଖ୍ୟା ଆସିଛି। ତେଣୁ ଏହା ଏକ କ'ଣ ହେବ? ନା, ଭଗ୍ନାଂଶ ସଂଖ୍ୟା ହେବ ନାହିଁ। ପରେ ଦେଖିବା, ନା, -5/2। -5 -2, -5 -2, ଏହା ଏକ ଭଗ୍ନ ସଂଖ୍ୟା। ଏହା ଏକ ଭଗ୍ନ ସଂଖ୍ୟା, କାରଣ ଦୁଇଟି ଋଣାତ୍ମକ ସର୍ବଦା ଯୋଗାତ୍ମକ। ହରଣ ଓ ଗୁଣନ ବେଳେ ସବୁବେଳେ ଆମେ ଆପଣ ପୂର୍ବ କ୍ଲାସରେ ପଢ଼ିଥିଲେ। ନା, -5 ବାଇ -2 ଥିଲେ ଏଠାରେ କ'ଣ ହେବ? ନା, ମାଇନସ୍ ମାଇନସ୍ କଟିଯିବ, ଫଳରେ 5/2। 5/2 ଆମେ ସର୍ବଦା ଜାଣିଛେ ଏହା ଏକ ଭଗ୍ନ ସଂଖ୍ୟା ହେବ। ଏବଂ ଗୋଟେ ଶେଷର ଉଦାହରଣ ଦେଖିବା। ନା, ସାତ, କେବଳ ସାତ ଥିଲେ ଆମେ ଜାଣିବା ଏହା ଏକ ଭଗ୍ନ ସଂଖ୍ୟା କି? ନା, ହଁ, ଏହା ଏକ ଭଗ୍ନ ସଂଖ୍ୟା, କାରଣ ଏହାର ହର ସର୍ବଦା ଏକ ଅଟେ। ଆମେ ଜାଣୁଛେ, ତୁମେ ଏହା ମନେ ମନେ ଭାବିବ, ଏହାର କିଛି ନାହିଁ ବେଳେ ତଳେ କ'ଣ ଅଛି? ଏକ ଅଛି। ଭଗବାନ ଜାଣି, ମୁଁ ଆପଣଙ୍କୁ କହିଥିଲି କ୍ଲାସରେ, ଆପଣଙ୍କୁ କେବେ ବୁଝେଇଥିବି। ନା, ଯାହାର କିଏ ନାହିଁ ତାର ଜଣେ ଅଛନ୍ତି, ସିଏ ହେଉଛି ଏକ। ତେଣୁ ଏଥର ଦେଖିବା, 7ର କିଏ ବି ନଥିଲା। ଆମେ ମନେ ମନେ ଭାବିବା, 7ର କିଏ ବି ନାହିଁ, ଜଣେ ଅଛି ତାର ତଳେ, ସେ ହେଉଛି କ'ଣ ନା ଭଗ୍ନ ସଂଖ୍ୟା। ଏବେ ପଢ଼ିବା ଭଗ୍ନ ସଂଖ୍ୟାର ପ୍ରକାର ଭେଦ। ଭଗ୍ନ ସଂଖ୍ୟାକୁ ଭାଗ କରାଯାଇଛି। ଭଗ୍ନ ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରପର ଫ୍ରାକ୍ସନ୍, ଅପ୍ରକୃତ ଭଗ୍ନ ସଂଖ୍ୟା, ଇନପ୍ରପର ଫ୍ରାକ୍ସନ୍ ଆଉ ମିଶ୍ର ଭଗ୍ନ ସଂଖ୍ୟା, ମିକ୍ସ ଫ୍ରାକ୍ସନ୍। ଏହାକୁ ଆମେ ପଢ଼ିବା ନା ପ୍ରକୃତ ଭଗ୍ନ ସଂଖ୍ୟା। ନା ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ନା ପ୍ରପର ଫ୍ରାକ୍ସନ୍, ନା ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା ହର ବଡ଼, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ନା ଦେଖିବା ପିଲାମାନେ, ଏଇଟାକୁ ମନେ ରଖିବା କେମିତି? ନା ଦେଖିଛି, ସେ କହିଛି ନା ଲବ ଅପେକ୍ଷା ହର ବଡ଼, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ନା ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା ହର ବଡ଼, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଆମେମାନେ ଏହାକୁ କେମିତି ମନେ ରଖିବା? ନା ଗୋଟେ ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ। ନା ପ୍ରକୃତ ଦୁନିଆ କ'ଣ? ନା ଯେଉଁ ଦୁନିଆରେ ହର ବଢ଼େ, ହର ବଡ଼। ନା ପଢ଼ିବା ପିଲାମାନେ, ପ୍ରକୃତ ଭଗ୍ନ ସଂଖ୍ୟା କିଏ? ନା ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା ହର ବଡ଼। ନା ପ୍ରକୃତ ଦୁନିଆ ମଧ୍ୟ କ'ଣ? ନା ଯେଉଁଟେ ହର ବଡ଼, ସେଇଟା ଆମର ପ୍ରକୃତ ଦୁନିଆ। ଏହା ଗୋଟେ ଛୋଟ ଏକ୍ଜାମ୍ପଲ୍ ଥିଲା, ଆପଣ ମନେ ରଖିବେ। ନା ଲବ ଅପେକ୍ଷା ହର ବଡ଼, ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଉଦାହରଣ ଦେଖିବା, 7/9। 7/9ରେ 7 ହେଉଛି ଲବ ଆଉ 9 ହେଉଛି ହର। ଏ ଭିତରେ ବଡ଼ ଆମେ କିଏ କହିପାରିବା? 9 ବଡ଼। ତେଣୁ ଏହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ସେହିପରି 11/3। 11/3 ହେଉଛି କ'ଣ? 11/13, ସରି, 11/13 କ'ଣ? ନା 11/13ରେ ହର ହେଉଛି ବଡ଼, ତେଣୁ ଏହା ଏକ ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ପିଲାମାନେ ଦେଖ, ମୁଁ 5/10 ଲେଖିକିରି ଏହା ଉପରେ ଗୋଲ ବୁଲେଇଛି। 5/10 ଲେଖି ଗୋଲ ବୁଲେଇଛି। ଆର ଅର୍ଥ କ'ଣ? ନା ତୁମେ ଯେତେବେଳେ ପରୀକ୍ଷା ଦେଇଥାଅ, ଆମେ ଗୋଟେ ପିଲାର ପରୀକ୍ଷାରେ ଆସିଲା 10ରୁ 5। ଏହାର ଅର୍ଥ କ'ଣ? ନା ସେ ପିଲା 10ରୁ 5 ନମ୍ବର ଆଣିଛି, ମାନେ ପ୍ରକୃତ ମାର୍କ ଆଣିଛି 10ରୁ 5। ତେଣୁ ଏହା ଏକ ପ୍ରକୃତ ଭଗ୍ନ ସଂଖ୍ୟା। ଏହିପରି ଭାବେ ଆମେ ମନେ ରଖିପାରିବା। ତାପରେ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା, ଇନପ୍ରପର ଫ୍ରାକ୍ସନ୍। ନା ଯେଉଁ ଭଗ୍ନାଂଶରେ ହର ଅପେକ୍ଷା ଲବ ବଡ଼, ହର ଅପେକ୍ଷା ଲବ ବଡ଼, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ନା ଯେଉଁଠାରେ ହର ବଡ଼, ସେଇଟା ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ, ସରି, ଲବ ବଡ଼, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ନା ଉଦାହରଣ ଆମେ ଦେଖିବା 3/2। 3/2ରେ 3 ହେଉଛି ଲବ ଆଉ ସେ 2 ଠାରୁ ବଡ଼, ଅର୍ଥାତ୍ ହର ଠାରୁ ବଡ଼। 7/4, ସେ ମଧ୍ୟ ଦେଖିବ ନା 7/4 ମଧ୍ୟ ଲବ ବଡ଼ ଓ ହର ସାନ। ବର୍ତ୍ତମାନ ଆମେ ଦେଖିବା ମିଶ୍ର ଭଗ୍ନ ସଂଖ୍ୟା କ'ଣ? ନା ମିକ୍ସଡ ଫ୍ରାକ୍ସନ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ପ୍ରକୃତ ଭଗ୍ନ ସଂଖ୍ୟାର ମିଶ୍ରଣକୁ ମିଶ୍ର ଭଗ୍ନ ସଂଖ୍ୟା କୁହାଯାଏ। ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟାର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଉଦାହରଣ ଆମେ ଦେଖିବା ନା 3.3/4। ଏହାକୁ ଆମେ ପଢ଼ିବା, ମୁଁ ଦେଖିଦେଇଛି, ପିଲାମାନେ ଦେଖିବ ଏହାକୁ ଆମେ କିପରି ପଢ଼ିବା। ନା 3.3/4, ସରି ପିଲାମାନେ, ଏଠି 2 ଲେଖିଦେଇଛି ମୁଁ, ଏଇଟା ଇଏ 4 ହେବ, ଭୁଲ ହେଇଯାଇଛି, 4 ହେବ। 3.3/4। ନା ଏହାକୁ କ'ଣ କରିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ଏଠାରେ 3କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା ଓ ପ୍ରକୃତ ଭଗ୍ନ ସଂଖ୍ୟା କହିବା 3/4, କାରଣ ଏଠାରେ କ'ଣ ହର ବଡ଼। ଆଜି ପାଇଁ ଏତିକି ପିଲାମାନେ। ଆପଣଙ୍କର ପାଠର ପାର୍ଟ 1 ମୁଁ ସରିଯାଇଛି। ତେବେ ଯଦି କାହାର କ'ଣ ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ଧନ୍ୟବାଦ।